ଆସିବା କଥା ଟ୍ରେନ୍ ରେ ଆଡୁ ସେ ବର୍ତ୍ତମାନ କୁଆଡେ ଗଲା କେତେ ବାଟ ଗଲାଣି ଟ୍ରେନ୍ ରେ ଯୋଉ ଆଡୁ ଆସିବା କଥା ଆସୁଛି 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 ତାର ବ୍ୟବସ୍ଥା ହେଇଛି ବ୍ୟବସ୍ଥା ହେଇଛି ପୁରା ବ୍ୟବସ୍ଥା କାଲି ତ 20 ଟଙ୍କା ହେଇଯାଇଛି କେଜି ବହୁତ ସଫିସିଏଣ୍ଟ ଆଳୁ ମାର୍କେଟରେ ସଫିସିଏଣ୍ଟ ଆଳୁ ପିଆଜ ପିଆଜ ନାଫେଡ୍ ଜରିଆରେ ଆମେ ମଗେଇଛୁ ଡେଲି 2 ଟ୍ରିପ୍ ପିଆଜ ଆସିବ ପିଆଜ ପାଇଁ ବି ପ୍ୟାନିଂ ହେବା ଦରକାର ହଁ ପୁରା 100 ଟ୍ରିପ୍ 100 ଟ୍ରିପ୍ ଆସିଯିବ ରାକ୍ ଲୋଡ୍ ହେଇଯାଇଛି ଆସୁଛି ତ ବ୍ୟସ୍ତ ହେଲେ ହବନି ଆଳୁ ତ ସଫିସିଏଣ୍ଟ ଅଛି ଓକା କେଜି 20 ଟଙ୍କା ତ ଆଳୁ ହେଇଯାଇଛି ଆଉ ରାକ୍ କଣ କରିବ ନେଇକିରି ଆସୁଛି ତ ବ୍ୟସ୍ତ କାହିଁକି ହଉଛ ପିଆଜ ରେଟ୍ ଟିକେ ବଢିଛି ମୁଁ ମାନୁଛି ସେଥିପାଇଁ ଆମେ ସତର୍କ ହେଇକି ନାଫେଡ୍ ଜରିଆରେ ଆମେ ଅର୍ଡର ଦେଇଦେଇଛୁ ଦିଲ୍ଲୀ ଡେଲି 2-2 ଟ୍ରିପ୍ ସଫିସିଏଣ୍ଟ ପିଆଜ ଆସିବ ପାନି ସବୁ ରାଜ୍ୟରୁ ଆସିବ ଯୋଉ ଯୋଉ ରାଜ୍ୟରେ କମ୍ ଦାମ୍ରେ ଆମକୁ ଭଲ କ୍ୱାଲିଟିର ଆଳୁ ମିଳିବ ମାଣିବୁ ଆଳୁ ଆଳୁ କେଜି 20 କାଲି ହେଇଛି ଆପଣ ବୁଝିନାହାନ୍ତି ବୋଧେ।